ଧନ ଜନ ଗୋପ ଲକ୍ଷ୍ମୀ କଣ ଦେଇଛନ୍ତି ଆପଣ ମତେ? କିଛି ଦେଇନି ମୁଁ ତୁମକୁ। ହଁ ଆପଣ ଦେଇଛନ୍ତି, ମଥାକୁ ଟୋପାଇ ସିନ୍ଦୁର ଦେଇଛନ୍ତି, ଆଉ ସିନ୍ଦୁର ଦେଇଛନ୍ତି ଯେ ସେସବୁ ମୋଠାରୁ ଛଡେଇ ନେବାକୁ ବସିଥିଲେ। ମାନେ କଣ ଦରକାର ଥିଲା ଯେ ସମୁଦ୍ରର ହଳହଳ ବିଷକୁ ଆପଣ ପାନ କରି ସେ ବିଷୟ ମୁଁ ପାନ ନ କରିଥିଲେ ଏ ସମଗ୍ର ସୃଷ୍ଟିଟା ଧ୍ୱଂସ ହୋଇଯାଆନ୍ତା। ସୃଷ୍ଟିକୁ ରକ୍ଷା କରିବା ଦାୟିତ୍ୱ ହେଉଛି ସ୍ୱୟଂ ନାରାୟଣଙ୍କର, କାରଣ ସେ ହେଉଛନ୍ତି ରକ୍ଷକ। ଯଦି ସେ ବିଷ ପିଇ ଆପଣଙ୍କର କିଛି ହେଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା ମୋ ଅବସ୍ଥା? ନିଜ କଥା ଚିନ୍ତା କରିବା ସମୟରେ ଦେବୀ ମୋର ସଭା କମି। ସମସ୍ତେ ନିଜ ପେଟ କଥା ଚିନ୍ତା ଲାଷ୍ଟ ଅନେଇଲେ ଭଲ ହେଇଗଲା। ଅନ୍ୟ ପେଟ କଥା ଚିନ୍ତା କରନ୍ତି। ମୋ ପେଟ ଯେତେବେଳେ ପଡି ଯାଉଛି ମୁଁ ଅନ୍ୟ ପେଟ କଥା ଚିନ୍ତା କରୁଛି। ଶୁଣନ୍ତୁ ମହାଦେବ, ମୋ ମତରେ ଯୋଉ ସ୍ୱାମୀ ସ୍ତ୍ରୀକୁ ଆଗରୁ ହେଇଥିଲା, ଆଗରୁ ସେ ହେଇଥିଲା। ସ୍ୱାମୀ ସେ ହେଉଛି ଆଉ ତ ଗୋଟେ କରିବା, ଆଉ ତ କରିବା। ଅଯୋଗ୍ୟ।